ସମସ୍ତଙ୍କୁ ପ୍ରେଜ୍ ଲର୍ଡ ପ୍ରିୟମାନେ। ଆଜିର ଦିନ ପାଇଁ, ଆଜିର ସମୟ ପାଇଁ, ଆମ ଖ୍ରୀଷ୍ଟିଆନ ଜୀବନ ପାଇଁ ପଦେ ବାକ୍ୟ ଆମମାନେ ପଢ଼ିବା। ଆମ ଖ୍ରୀଷ୍ଟିଆନ ଜୀବନ ପାଇଁ ଆବଶ୍ୟକର ବାକ୍ୟ ଆମମାନେ ପଢ଼ିବା। ରୋମୀୟ 8:2, 8 ଅଧ୍ୟାୟ 2 ପଦ ପଢ଼ିବା। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଏଥିରେ ଏହି ପ୍ରକାର ଲେଖା ହେଇଛି ପ୍ରିୟମାନେ, ଜୀବନଦାୟକ ଆତ୍ମା ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭଙ୍କୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ମୃତ୍ୟୁଦାୟକ ବ୍ୟବସ୍ଥା, ଆମମାନଙ୍କୁ ପାପରୁ ବି ମୁକ୍ତ କରିଅଛି ଆଉ ମୃତ୍ୟୁଦାୟକ ବ୍ୟବସ୍ଥାରୁ ବି ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କୁ ମୁକ୍ତ କରିଅଛି। ଅନେକ ଲୋକ ଏହା ଜାଣନ୍ତି ନାହିଁ। ପୁରାତନ ସହଭାଗିତାରେ ରୁହନ୍ତି, ପୁରାତନ ନିୟମରେ ବାନ୍ଧି ହେଇ ରୁହନ୍ତି, ପୁରାତନ ବ୍ୟବସ୍ଥାରେ ବାନ୍ଧି ହେଇ ରୁହନ୍ତି। ଏମାନଙ୍କୁ ବ୍ୟବସ୍ଥା ଉଦ୍ଧାର କରେ ବୋଲି ଭାବନ୍ତି, ଏମାନଙ୍କୁ ବ୍ୟବସ୍ଥା ପରିତ୍ରାଣ ଦିଏ ବୋଲି ଭାବନ୍ତି। କିନ୍ତୁ ଏଥିରେ ଏହି ପ୍ରକାର ଲେଖା ହେଇଛି, ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କୁ ବ୍ୟବସ୍ଥାରୁ ବି ମୁକ୍ତ କରନ୍ତି। ଖାଲି ବ୍ୟବସ୍ଥାରୁ ନୁହଁ, ମୃତ୍ୟୁଜନକ କ'ଣ ଲେଖା ହେଇଛି? ମୃତ୍ୟୁଦାୟକ ବ୍ୟବସ୍ଥାରୁ, ମୃତ୍ୟୁଦାୟକ ବ୍ୟବସ୍ଥାରୁ ଆମମାନଙ୍କୁ ଖ୍ରୀଷ୍ଟଙ୍କର ଆତ୍ମା ଉଦ୍ଧାର କରନ୍ତି, ଆମମାନଙ୍କୁ ମୁକ୍ତ କରନ୍ତି। ତେଣୁକରି ଆଜିର ବାକ୍ୟ ଆମମାନଙ୍କ ପାଇଁ ଏହା ହଉ, ଯଦି ଆମେ ବ୍ୟବସ୍ଥାରେ ବାନ୍ଧି ହେଇ ଅଛୁ, ମୋଶାଙ୍କର ବ୍ୟବସ୍ଥାରେ ଆମେ ବାନ୍ଧି ହେଇକି ଅଛୁ, ବାହାରକୁ ବାହାରି ପାରୁନୁ, ତ ଆପଣମାନେ ଆତ୍ମା ପ୍ରାପ୍ତ ହୁଅନ୍ତୁ। ଆପଣମାନେ ପ୍ରେରିତ 2 ପର୍ବ ପଢ଼ନ୍ତୁ ଆଉ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତୁ। ସେ ପବିତ୍ର ଆତ୍ମା, ସେ ଖ୍ରୀଷ୍ଟଙ୍କର ଆତ୍ମା ଆପଣମାନଙ୍କୁ ସେ ବ୍ୟବସ୍ଥାରୁ ବାହାର କରି ଆଣିବ। ସେ ବିଭିନ୍ନ ପ୍ରକାର ଷ୍ଟାଚୁ, ବିଭିନ୍ନ ପ୍ରକାର ମୂର୍ତ୍ତିକୁ ଧୂପ ଆଉ ମୂର୍ତ୍ତିକୁ କ୍ୟାଣ୍ଡେଲ ଜଳେଇକି ଆରାଧନା କରବାରୁ ଆପଣମାନଙ୍କୁ ବାହାର କରି ଆଣିବ। ଯଦି ଆପଣମାନେ ଆତ୍ମା ପ୍ରାପ୍ତ ହେବେ କହିଲେ, ଯଦି ଆପଣମାନେ ଖ୍ରୀଷ୍ଟଙ୍କର ଆତ୍ମା ଯଦି ପ୍ରାପ୍ତ ହେବେ କହିଲେ, ସେ ବ୍ୟବସ୍ଥାରୁ ଆପଣମାନେ ବାହାରିବେ। ତେଣୁକରି ଆପଣମାନଙ୍କୁ ଏଇ ସମୟରେ ମୁଁ ଅଳ୍ପ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଜାଣନ୍ତୁ ଯେ ପ୍ରଭୁ, ମୁଁ ସତ୍ୟରେ ଅଛି ନା ମୃତ୍ୟୁଦାୟକ ବ୍ୟବସ୍ଥାରେ ବାନ୍ଧି ହେଇକି ଅଛି। ତେଣୁକରି ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଆତ୍ମା ଆପଣମାନଙ୍କୁ ନିଶ୍ଚୟ ଜଣାଇବ। ତେଣୁକରି ଆଜି ବାକ୍ୟ ଆମମାନେ ଏହା ଓ ଆମ ଜୀବନ ପାଇଁ, ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କୁ ମୃତ୍ୟୁଜନକ ବ୍ୟବସ୍ଥାରୁ ଆମମାନଙ୍କୁ ଉଦ୍ଧାର କରନ୍ତି, ମୁକ୍ତ କରନ୍ତି। ତେଣୁକରି ଆମେମାନେ ଖ୍ରୀଷ୍ଟଙ୍କର ଆତ୍ମା ପ୍ରାପ୍ତ ହେବାର ଅଛି। ଆମ ସେବା ଜୀବନରେ, ଆମ ଖ୍ରୀଷ୍ଟିଆନ ଜୀବନରେ ଖ୍ରୀଷ୍ଟଙ୍କର ଆତ୍ମା ଆମେମାନେ ପ୍ରାପ୍ତ ହେବାର ଅଛି ପ୍ରିୟ। ବିଶେଷ କରି ଆପଣମାନଙ୍କୁ ଆଉ ମୁଁ ମଧ୍ୟ ଏ ବାକ୍ୟରେ କହିବା ପାଇଁ ଚାହେଁ, ଆମେମାନେ ସମସ୍ତେ ପବିତ୍ର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା ପ୍ରାପ୍ତ ହୋଇ ଆମ ଜୀବନରେ ରହିବାର ଅଛି। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ।